ଆଜି ଲଞ୍ଚର ଖାଇବା ପାଇଁ ମୁଁ କଣ ନେଇଥିଲି, ସବୁ ଭିଡିଓଟିକୁ ଆଗକୁ ଦେଖନ୍ତୁ, ତାପରେ ଜାଣିପାରିବେ। ଜାଣିଥିବେ ତ, ସକାଳୁ ସକାଳୁ ଏବେ ଯୋଉ ଭଳିଆ ହାଡ ଭଙ୍ଗା ଶୀତ ହଉଛି, ସକାଳୁ ଉଠି ଆଉ ରୋଷେଇବାସ କରିବାକୁ କଣ ଇଚ୍ଛା ହଉଛି? ତଥାପି ବି କଣ କରିବା? ରୋଷେଇ ନ କଲେ ଖାଇବା କଣ? ଆଜି ମତେ ଯେହେତୁ ଭାତ ଖାଇବାକୁ ଇଚ୍ଛା ହଉନଥିଲା, ମୁଁ ଆଜି ରୁଟି ନେଇ ଯାଇଥିଲି। ରୁଟି ନୁହେଁ, ପରଟା, ତା ସହିତ ପୋଇ ଆଳୁ କଖାରୁର ସନ୍ତୁଳା ଟାଉ ଟାଉ କରି ଖାଇଦେଲି। ତାପରେ ଯାଇକିରି ମୋର କାମ ସବୁ ସାରି ଦେଇଥିଲି। ସାରିଲା ବେଳକୁ ଘଣ୍ଟାକୁ ଦେଖିଲା ବେଳକୁ ହେଇଗଲାଣି ଯିବା ଟାଇମ। ତାପରେ ଆଉ କଣ, ମୋର ବ୍ୟାଗ ପତ୍ର ଧରି ଚାଲିଲି ଘର ଅଭିମୁଖେ। ଆଉ ତ ଯୋଉ ଭଳିଆ ହଉଛି, ଆରେ ବାପରେ ବାପ, କେମିତି ଆସି ଘରେ ପହଞ୍ଚିବି ସେଇ ଚିନ୍ତା। ଏ ପହଞ୍ଚି ଜଲ୍ଦି ଧୋଇ ଧାଇ ହେଇକି ଗୋପାଳଙ୍କ ସେବା ସାରି ଦେଇଥିଲି ଆଉ ମୋର ଗୀତା ପାଠ ବି କରିଦେଇଥିଲି। ହେଲା ପରେ ସ୍କିନ୍ ଟା ଟିକେ ଡ୍ରାଏ ଲାଗୁଥିଲା, ସେଥିପାଇଁ ଆଗ ଟିକେ ସିରମ ମାରିକିରି ତାକୁ ଫେସ୍ ଟା ମସାଜ କରିଦେଲି। କାହିଁକି ନା ଶୀତ ଦିନ ହେଲାଣି, ଟିକେ ସ୍କିନ୍ ର ବି କେୟାର ନବାକୁ ପଡିବ ମଝିରେ ମଝିରେ। ଏତେ ସବୁ କାମ ସାରିଲା ପରେ ଭୋକ ତ ଯୋଉ ଭଳିଆ ଲାଗୁଥିବ ଜାଣିଥିବେ। ତାପରେ ମୁଁ ଚଟାପଟ ଯାଇକିରି ଖାଇ ଦେଇଥିଲି। ମାନେ ଏଇଟା ମୋର ଡାଇରେକ୍ଟ ଡିନର କମ୍ପ୍ଲିଟ, ରସଗୋଲା ଆଣ୍ଡ ମାଲପୁଆ। ଏଇ ସବୁ ଜିନିଷ ଖାଇଲା ପରେ ଯଦି ମୁଁ କିଛି ଡାଇଜେଷ୍ଟିଂ ଜିନିଷ ନ ପିଇବି, ତାହେଲେ ସେ କଣ ହଜମ ହବ? ସେଥିପାଇଁ ମୁଁ ଟିକେ ଗରମ ପାଣି ସହିତ ହଳଦୀ ପାଣି ପିଇ ଦେଇଥିଲି। ତାପରେ ଚାଲି ଯାଇଥିଲି ଶୋଇବାକୁ।